ବର୍ତ୍ତମାନ ଉତ୍ତରାଖଣ୍ଡ ର ସେ ଋଷିକେଶ ପାଖରେ ଗୋଟେ ରାମ ଝୁଲା ଅଛି। ରାମ ଝୁଲା ଏଇଟା ଗଙ୍ଗା ନଦୀର ଉପରେ ଗୋଟେ ହେଇଛି। ରାମ ଝୁଲା ଅଛି, ଜାନକୀ ଝୁଲା ଅଛି, ଲକ୍ଷ୍ମଣ ଝୁଲା ଅଛି। ବର୍ତ୍ତମାନ ମୁଁ ରାମ ଝୁଲା ଉପରେ ଚାଲୁଛି। ଆଉ ହ୍ୟାଙ୍ଗିଂ ବ୍ରିଜଟା ଯାହା ଟିକେ ଟିକେ ହଲୁଛି, ଡର ବି ଟିକେ ଟିକେ ଲାଗୁଛି ଗଙ୍ଗା ନଦୀ ତଳେ। ऋषिकेश उत्तराखंड पहुंचे।